ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜନ୍ମ ବାର୍ଷିକ ଅବସରରେ ମୁଁ ଆଜି ଆମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଗଣକବି ବୈଷ୍ଣବ ପାଢ଼ୀ ଏ ଅଞ୍ଚଳର ବୀର ମାଟିର ପୁତ୍ର ଏବଂ ଏହି ମାଟିର ସାହିତ୍ୟ ସାଧକ ଯିଏକି ଓଡ଼ିଆ ଅସ୍ମିତାର ବୀରପୁରୁଷମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଓଡ଼ିଆ ସାହିତ୍ୟକୁ ରୁଢ଼ିମନ୍ତ କରିଛନ୍ତି। ନିଶ୍ଚିତ ଭାବରେ ଏଭଳିଆ କାର୍ଯ୍ୟକ୍ରମ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାରକୁ ଆଗେଇ ନେବ ଏବଂ ଏହି ପବିତ୍ର ମାଟିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ ପ୍ରସ୍ଫୁଟିତ ହେବ ଏବଂ ତାଙ୍କର ଯେଉଁ ଯୋଗଦାନ ଓଡ଼ିଆ ଭାଷାଭିତ୍ତିକ ପ୍ରଦେଶ ଗଠନର ଆମେ ଯେତେବେଳେ 2036ରେ ଶତବାର୍ଷିକୀ ପାଳନ କରିବୁ ନିଶ୍ଚିତ ଭାବରେ ତାଙ୍କ ଏବଂ ତାଙ୍କର ସାହିତ୍ୟ କୃତି ଏବଂ ଓଡ଼ିଶା ପ୍ରତି ଅବଦାନ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏବଂ ଓଡ଼ିଶାର ବିକାଶ ପାଇଁ ଏହା ଗୋଟିଏ ବଡ଼ ଉପଲବ୍ଧି ହୋଇକି ରହିବ। ଆଗାମୀ ଦିନରେ ମୋହନ ଚରଣ ମାଝୀଙ୍କର ସରକାର ଏବଂ ଆପଣମାନଙ୍କର ନେତା ବୁଲୁ ଭାଇ ଯେଉଁଟାକି ଆମର ବିଧାୟକ ମହାଙ୍ଗାର ତାଙ୍କର ବିକାଶରେ ତାଙ୍କର ନେତୃତ୍ୱରେ ଏଠି ଶାନ୍ତି ପ୍ରତିଷ୍ଠା ହେବ ଏବଂ ସାହିତ୍ୟ ସାଧକଙ୍କର ଏଇ ଜାଗାରେ ନିଶ୍ଚିତ ଭାବରେ ବିକାଶ। ସାର୍ କହିବେ କି ଆପଣ ଯୋଉ କହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବେ ସାରା ଓଡ଼ିଶାରେ କ'ଣ କହିବେ ଆପଣ? ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମୋହନ ଚରଣ ମାଝୀଙ୍କ ସରକାରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଓଡ଼ିଶା ପ୍ରଦେଶରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେଲ୍ଥ କାର୍ଡ ଇସ୍ୟୁ କରାଯିବ ଏବଂ ଏହି କାର୍ଡଟି ସାରା ଭାରତବର୍ଷରେ କନ୍ୟାକୁମାରୀରୁ ନେଇକରି କାଶ୍ମୀର ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ ଏବଂ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଏହି ହସ୍ପିଟାଲ ଗୁଡ଼ାରେ 27,000 ହସ୍ପିଟାଲରେ ଆମେ ମାଗଣା ସୁଲଭ ମୂଲ୍ୟରେ ଚିକିତ୍ସା ପାଇପାରିବୁ। ଏହା ହିଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଆପଣମାନେ ଜାଣିଥିବେ ଯେ ଡକ୍ଟର ଅଭାବ ପାରାମେଡ଼ିକାଲ ଷ୍ଟାଫର ଅଭାବକୁ ନେଇକରି ଏ ସରକାର ଓଡ଼ିଆ ଅସ୍ମିତାର ଦହି ଦେଇ ସରକାର ମୋହନ ସରକାର ଆସିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ PSC CSC SDS DDS ସବୁଥିରେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫର ଅଭାବ ପୂରଣ କରିବା ପାଇଁ ଏ ସରକାର ଚେଷ୍ଟା କରିବେ। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।